아주 성과를 잘했다고 생각하는 이 세컨 마르시 우스톤 스포지 이게 아무래도 버터노 전에 진함 허 समस्त जानंदी समाज से भी बड़ा भूमि देवश्री छात्र ठीक कहली बदा हम तथापि आपनकर परिचय आपन निजे दियनु आपनको परिचय देबे आज जो संपर्क फाउंडेशन का जो सेमिनार वार्षिक कार्यक्रम होती है विषय आप कौन प्रतिक्रिया रखते हैं ବର୍ତ୍ତମାନ ଦେଖାଯାଉଛି ଯେ ସମ୍ପର୍କ କହିଲେ ଯେ ପରିବାର ମଧ୍ୟ ସମ୍ପର୍କ ଭିତରେ ବାନ୍ଧି ହେଇ ରହୁନି ତା ଭିତରେ ମଧ୍ୟ ମତଭେଦ ରହୁଛି ଏ ସମ୍ପର୍କ କେଉଁଭଳି ଭାବରେ ସମ୍ପର୍କ ଯିଏକି ରକ୍ତର ସମ୍ପର୍କ ଦୂରେଇ ଯାଉଛି କିନ୍ତୁ ହୃଦୟର ସମ୍ପର୍କଟି ଯୋଡ଼େଇ ରହୁଛି ଏହା ବାବଦରେ ଆପଣ କ'ଣ ମତ ରଖିବେ ଆଜିର ଯୁବ ସମାଜ ଏବଂ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ ଯେ ସମାଜ ଏଇଭଳି ଭାବରେ ସମ୍ପର୍କ ସହିତ ବାନ୍ଧିବା ଦରକାର କେବଳ ହୃଦୟର ସମ୍ପର୍କ ନୁହେଁ ରକ୍ତର ସମ୍ପର୍କ ସହିତ ସୁରକ୍ଷା ସହିତ ବି ସମ୍ପର୍କ ରଖିବା ପାଇଁ ପଡ଼ିବ କ'ଣ କହିବେ ବର୍ତ୍ତମାନ ମେନ୍ ହେଉଛି ଆମର ପରିବେଶ ସଚେତନତା ଆଉ ଜନସଂଖ୍ୟା ନିୟନ୍ତ୍ରଣ ଏ ଉପରେ ମଧ୍ୟ କାର୍ଯ୍ୟକ୍ରମ କରିବାର ଅଛି ଆଉ ସମସ୍ତଙ୍କୁ ବାନ୍ଧି ରଖି ସମାଜ ପ୍ରତି ଯେଉଁ ଉପକୃତ କାମ କରୁଛନ୍ତି ବହୁତ ଧନ୍ୟବାଦ ଦିଦି କହିଲେ ନିଶ୍ଚିତ ଭାବରେ ପରିବେଶ ସହିତ ମଧ୍ୟ ନିଜ ଭିତରେ ସମ୍ପର୍କ ସହିତ ପରିବେଶ ସହିତ ମଧ୍ୟ ସମ୍ପର୍କ ଆମକୁ ରଖିବା ପାଇଁ ପଡ଼ିବ ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା ବୃକ୍ଷ ହିଁ ଜୀବନ ତେଣୁ ଭଲ ବାର୍ତ୍ତା ଦେଲେ ନିଶ୍ଚିତ ଭାବରେ ଏହି ସମ୍ପର୍କ ଆହୁରି ଆଗକୁ ବଢ଼ିବ ଏବଂ ସମ୍ପର୍କର ମଧ୍ୟ ବହୁତ ସଦସ୍ୟମାନେ ଅଛନ୍ତି ଆମର ସମ୍ପର୍କ ଫାଉଣ୍ଡେସନର ଜଣେ ଆଗଧାଡ଼ିର ଯୁବ ସଦସ୍ୟ ତାଙ୍କର ପ୍ରତିକ୍ରିୟା ନେବା ଆଜି ହେଉଛନ୍ତି ଏ କାର୍ଯ୍ୟର ନିଜେ ଆୟୋଜକ ଆୟୋଜକର ଇଏ ହେଉଛନ୍ତି ସଦସ୍ୟ ସମ୍ପର୍କ ଫାଉଣ୍ଡେସନର ଭାଇ ଆପଣଙ୍କୁ ସଂଘର୍ଷ ସ୍ୱାଗତ କରୁଛି ଆପଣଙ୍କୁ ପରିଚୟ ଦେବେ ଆଜି କାର୍ଯ୍ୟକ୍ରମ ଚାଲିଛି କେମିତି କ'ଣ ଆପଣଙ୍କର ଆଗକୁ ତାର ଯୋଜନା ଅଛି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଆ ବାବଦରେ ଆପଣଙ୍କର ଯୁବ ସମାଜକୁ କ'ଣ ଆପଣ କହିବେ ବହୁତ ଧନ୍ୟବାଦ ଆମେ ଯାହାଙ୍କୁ ଅପେକ୍ଷା କରିଥିଲେ ଯେ କି ସମ୍ପର୍କ ଚ୍ୟାରିଟେବୁଲ ଟ୍ରଷ୍ଟ ସାମାଜିକ ସଂଗଠନର ଯିଏ ଅଛନ୍ତି ସମ୍ପାଦକ ଅଜିତ ଦାସ ଭାଇ ଆପଣଙ୍କୁ ସମ୍ପର୍କ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସବୁ ସମାଜସେବୀ ଭାଇମାନଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ତେଣୁ ବହୁତ ବିଜି ଅଛନ୍ତି ଭାଇ ଆମର ଯାହା ସଂକ୍ଷେପରେ କହିଲେ ଯେ ବିଭିନ୍ନ ସାମାଜିକ ସଂଗଠନ କେଉଁଭଳି ଭାବରେ ଉତ୍ସାହିତ ଭାବେ ଆଗକୁ ବଢ଼ିବେ କାମ କରିବେ ତେଣୁ ଆଜି ଏଇ ଯେଉଁ ପ୍ଲାଟଫର୍ମ କରିଛନ୍ତି ସମସ୍ତଙ୍କୁ ସମର୍ଥିତ କଲେ ଏବଂ କାର୍ଯ୍ୟକୁ ଆଗକୁ ନେବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ ସମସ୍ତଙ୍କୁ ଆପଣ ସ୍ୱାଗତ କରୁଛି ଆଜି ଏଇ ଯେଉଁ ସମ୍ପର୍କ ଫାଉଣ୍ଡେସନ କାର୍ଯ୍ୟକ୍ରମରେ ଆସିଥିଲେ ଏଇ ଯେଉଁ କଟକର ଭାଇଚାରା ସମ୍ପର୍କ କେଉଁଭଳି ଭାବରେ ଆଗକୁ ରହିବ ସାଧାରଣତଃ ଲୋକମାନେ
କଟକ ସହରର ବିଭିନ୍ନ ଛକରେ ବସି ଛୁଟି କରନ୍ତି। ସେ ସମୟରେ ଯୁବକମାନେ ଲୋକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ସେବା କରିବା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଉତ୍ସାହିତ ମଧ୍ୟ କରୁଛୁ ଯେ ଏପରି ଯୁବକମାନେ ସେବା କରୁଛନ୍ତି ଏବଂ କେବଳ ସୀମିତ ନ ରହି କଟକ ଓଡ଼ିଶା କାର୍ଯ୍ୟକ୍ରମରେ ଆଗକୁ ଚାହୁଁଛି। ନିଶ୍ଚିତ ରୂପେ ବୈପ୍ଲବିକ ପରିବର୍ତ୍ତନ ଓଡ଼ିଶା ଆଗାମୀ ଦିନରେ ଯେଉଁପରି ଭାବରେ ସେ କାର୍ଯ୍ୟକ୍ରମ ଚାଲିଛି। କଟକ ଓଡ଼ିଶାର କଟକ ବାରବାଟୀ ହେଉଛି ହାର୍ଟ। ଏ ହାର୍ଟରୁ ଆପଣଙ୍କୁ ଯେଉଁ ଭଲ ପାଇବା ଦେଇ କଟକ ସହରବାସୀ ଆପଣ ବିଧାୟକ କରିଥିଲେ ଏବଂ ଆଗାମୀ ଦିନରେ ଏଇଟା କୁହୁଡ଼ି ଭାବରେ ଏଇ କଟକ ସହରବାସୀ ଆପଣ ଯେଉଁ ସେମ୍ ରଖିଥିଲେ ବିଧାୟକ ହେଲି କଟକ ସହରବାସୀ ନିର୍ବାଚିତ କଲେ ତାଙ୍କ ପାଖରେ ଆଭାରୀ ଅଛି କର୍ତ୍ତବ୍ୟ ପାଳନ କରିବା କାମ କରୁଛି ଯେଉଁ ପ୍ରତିଶ୍ରତି ଦେଇ ଆସିଥିଲି ଆପଣ ଦେଖୁଥିଲେ କଟକ ସହର ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇକି ଭୂମି ହୋଇଛି କାମ ଚାଲିଛି। ସରକାର କଟକ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଏଠି କଟକ ସହରବାସୀ ସରକାରଙ୍କ ପ୍ରତି ଅସନ୍ତୁଷ୍ଟ ଥିଲେ କଟକକୁ ନିର୍ଲେକ୍ଟ କରାହୋଇଥିଲା ତେଣୁ ସେମାନେ ଗୋଟେ ବିରୋଧୀ ଦଳକୁ ନିର୍ବାଚିତ କରନ୍ତି ମୋ କର୍ତ୍ତବ୍ୟ ମୁଁ କରୁଛି ଆଶା କରିବି ନିଶ୍ଚିତ ରୂପେ ଜନସାଧାରଣ ତାଙ୍କ ନିଷ୍ପତ୍ତି ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟ ନମସ୍କାର ମୁଁ ବିଶ୍ୱଜିତ ସୂର୍ଯ୍ୟବଂଶୀ ମାନବାଧିକାର କର୍ମୀ ତତ୍ସହିତ ଆପଣଙ୍କର ସର୍ବୋଦୟ ମଣ୍ଡଳର ସଭା ନିଜେ କରିପାରନ୍ତି ନାହିଁ ତେଣୁକରି ଏହିଭଳି ଈଶ୍ୱରଙ୍କର ଦୂତମାନଙ୍କୁ ସେ ଏ ପୃଥିବୀକୁ ପଠାଇଥାନ୍ତି ସେହିମାନେ ହେଲେ ସମାଜସେବୀ ଏବଂ ସେମାନେ ପବିତ୍ର ଆତ୍ମା। ସେହିଭଳି ସମ୍ପର୍କ ଫାଉଣ୍ଡେସନ ଏକ ଫାଉଣ୍ଡେସନ ଯାହା ଆଜି ମାନବ ସମାଜରେ ଏକ ଶୃଙ୍ଖଳା ସୃଷ୍ଟି କରିଛି ସମ୍ପର୍କ ସୃଷ୍ଟି କରିଛି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ବାର୍ଷିକ ଉତ୍ସବରେ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭକାମନା ସହିତ ଆହୁରି ଉତ୍ତରୋତ୍ତର ସେମାନେ ଉନ୍ନତି କରନ୍ତୁ ଏବଂ ସମାଜରେ ଏକ ବଳିଷ୍ଠ ସଂଗଠନ ଭାବେ ମାନବ ସେବା କରିଚାଲନ୍ତୁ।